ମୋ ୟୁଟ୍ୟୁବ୍ ଫ୍ୟାମିଲିର ସବୁ ମେମ୍ବରଙ୍କୁ ଜୟ ଜଗନ୍ନାଥ। ମୋତେ ୟୁଟ୍ୟୁବରେ ଆପଣମାନେ ଏତେ ଭଲ ପାଇବା ଦେଇଛନ୍ତି, ଯେଉଁଟା ମୁଁ କେବେ ଭୁଲି ପାରିବିନି। ସାଙ୍ଗମାନେ, ଆପଣମାନେ ଏମିତି ୟୁଟ୍ୟୁବରେ ମୋତେ ଭଲ ପାଇବା ଦେଉଥାନ୍ତୁ, କାରଣ ୟୁଟ୍ୟୁବରେ ମୁଁ ପାଦ ନୂଆ ଦେଇଛି। ଆପଣମାନଙ୍କ ଭଲ ପାଇବା ମୋତେ ବହୁତ ଭଲ ଲାଗୁଛି ଆଉ ଆପଣମାନେ ଚାହିଁଲେ ମୋତେ ବହୁତ ଆଗକୁ ନେଇପାରିବେ। ଖାଲି ଆପଣମାନଙ୍କର ଆଶୀର୍ବାଦ ଦରକାର। ସାଙ୍ଗମାନେ, ଆଜି ଧର୍ମପତ୍ନୀ ଉପମା କରୁଛନ୍ତି ଆଉ ସେଇଟା ବି ସିମେଇ ଉପମା। ଆସନ୍ତୁ ସାଙ୍ଗମାନେ, ଦେଖିବା ଧର୍ମପତ୍ନୀ କେତେ ବଢ଼ିଆ ସେ କରୁଛନ୍ତି। ସାଙ୍ଗମାନେ, ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ନିଶ୍ଚିନ୍ତ ଆପଣ ୟୁଟ୍ୟୁବରେ କିଛି ନା କିଛି ମତାମତ ଦିଅନ୍ତୁ, କାରଣ ଆପଣମାନଙ୍କ ମତାମତ ମୋତେ ବହୁତ ଭଲ ଲାଗେ। ଆପଣମାନେ ମତାମତ ଦେଲେ ମୋର କେଉଁଠି ଭୁଲ ହେଉଛି, କେଉଁଠି ଠିକ୍ ହେଉଛି, ମୁଁ ସୁଧାରିବାକୁ ଚେଷ୍ଟା କରିବି। ସାଙ୍ଗମାନେ, ଏଇ ଯେଉଁ ଭଲ ପାଇବା ଆପଣମାନେ ମୋତେ ଦେଇଛନ୍ତି, ମୁଁ ଏଇଟା କେବେ ବି ଭୁଲି ପାରିବିନି। ସାଙ୍ଗମାନେ, ଗୋଟେ ଜିନିଷ ଦେଖନ୍ତୁ, ଧର୍ମପତ୍ନୀ ପୁରା ଉପମା ପାଇଁ ପ୍ରିପାରେସନ୍ ଆରମ୍ଭ କରିସାରିଲେଣି। ପାଣି ଏବେ ପୁରା ଫୁଟୁଛି, ସବୁ ପରିବା ପକାଇ ସାରିଲେଣି। ଏବେ ଫାଇନାଲି ସୁଜି ପଡ଼ିଲା ଆଉ ସୁଜି ପଡ଼ି ସାରିଲା ପରେ ସେ ପାଣି, ଗରମ ପାଣିରେ ଯେଉଁ ପରିବା ଫରିବା ପଡ଼ିଥିଲା, ତାକୁ ପୁରା ଗୋଳା ଗୋଳି କରିକି ପୁରା ରେଡ଼ି କରିସାରିଲେଣି। ଦେଖନ୍ତୁ ସାଙ୍ଗମାନେ, ଉପମା ପୁରା ରେଡ଼ି। ଆଉ ତା ଉପରେ ଯେତେବେଳେ ଧନିଆ ପତ୍ର ପଡ଼ିଗଲା, ସାଙ୍ଗମାନେ, ପୁରା ରେଡ଼ି ହେଇଗଲା। ଖାଲି ମୁଁ ଅପେକ୍ଷା କରିଛି କେତେବେଳେ ଧର୍ମପତ୍ନୀ ଖାଇବା ନେଇକି ଆସିବେ ଆଉ ମୁଁ ଖାଇବି। ସାଙ୍ଗମାନେ ଦେଖନ୍ତୁ, ଫାଇନାଲି ଦେଖନ୍ତୁ ସାଙ୍ଗମାନେ, ଖାଇବା ଆସି ପହଞ୍ଚିଗଲା, ଚଟନି ଆଉ ଉପମା, ଆଉ ଏପଟେ ଧର୍ମପତ୍ନୀଙ୍କର ଖାଇବା। ଯଦି ସାଙ୍ଗମାନେ ଆପଣଙ୍କୁ ଭଲ ଲାଗିଥାଏ, ନିଶ୍ଚିନ୍ତ ଆପଣମାନେ ଆପଣମାନଙ୍କ ମତାମତ ଦେବେ। ସାଙ୍ଗମାନେ, ମୁଁ ବର୍ତ୍ତମାନ ଚଟନି ଆଉ ଉପମା ଖାଇଲି, ଆଉ ଆପଣମାନେ ଖାଇଲେଣି ତ? ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।